ଶୀତରେ କୋବି ଖାଇବାକୁ ଆମ ସମସ୍ତଙ୍କୁ ଭଲ ଲାଗେ, ଖାସ୍ କରିକି ଆମ ଓଡ଼ିଆମାନଙ୍କୁ। ଆଜି ମୁଁ କୋବିରେ ଗୋଟେ ନୂଆ ରେସିପି ନେଇକି ଆସିଛି। କୋବିରେ ଆମେ ଛିଞ୍ଚେଡ଼ା କରିବା, ସେ ବି ଚୁଙ୍ଗୁଡ଼ି ପକେଇକିରି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଏଥିରେ 4 ବଡ଼ ଚାମଚ ତେଲ ଆମେ ଦେଇଦେବା, କାହିଁକିନା କୋବିରେ ଟିକେ ତେଲ ଅଧିକା ହେଲେ କୋବିଟା ଟେଷ୍ଟ ଆସେ। ତାପରେ ଏଠି ଦେଖନ୍ତୁ ମୁଁ କିଛି ଚିନି ବି ଦେଇ ଦେଉଛି କଲର୍ ପାଇଁ। ଚିନିରେ କଲର୍ ବି ଆସେ ଆଉ ଟେଷ୍ଟ ବି ଭଲ ଆସେ। ତ ଚିନିର ନାଲି ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଏଠି ମୁଁ କିଛି ପିଆଜ କାଟିକି ରଖିଛି, ସେସବୁ ପକାଇଦେବି। ତ ପ୍ରଥମେ ଆମେ ଚିନିକୁ ନାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଦେଖନ୍ତୁ ଚିନି ତ ଆମର ଏବେ ହେଇ ଆସିଲାଣି। ତ ଏଥିରେ ଟାଇମ୍ରେ ଆମେ ପିଆଜକୁ ଦେଇଦେବା। ତ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜକୁ ଆମେ ଭଲ ଭାବରେ ଜାରିଦେବା। ପୁରା ସିମ୍ପୁଲରେ, ଯେମିତି ଆମର ଗାଁ ମାନଙ୍କରେ ଆଗରୁ ହେଉଥିଲା ସେଇଭଳି ଭାବେ କରିକି ଆପଣ ଜାଣିଛନ୍ତି ସେଗୁଡ଼ାକ କେତେ ଟେଷ୍ଟ ଲାଗୁଥିଲା। ଆଜିକାଲି ତ ଆଡ଼ୁ ସାଡ଼ୁ ମସଲା ସବୁ ଦେଇକି ଆମେ ସବୁ ଯେଉଁ ତରକାରୀକୁ ନଷ୍ଟ କରିଦେଉଛି, କିନ୍ତୁ ଏମିତି ସିମ୍ପୁଲ୍ ଆଉ ହେଲ୍ଦି ଖାଇବା ଆମେ ଘରେ ବନେଇକିରି ଆମେ ଆରାମସେ ଆମ ଘରେ ବି ଖାଇପାରିବା ଆଉ ସୁସ୍ଥ ବି ରହିପାରିବା। ୟାଠୁ ସେଠୁ ଗୁଡ଼ାଏ ଗରମ ମସଲା ମୁଁ ୟୁଜ୍ କରୁନି, ଜଷ୍ଟ ତେଜପତ୍ର କିଛି ମୁଁ ଏଠି ଭାଙ୍ଗିକି ନେଇଯାଇଛି। ଏଇ ପିଆଜ ସାଙ୍ଗରେ ହିଁ ତେଜପତ୍ରକୁ ପକାଇଦେବି। ଆପଣ ଚାହିଁଲେ ଏଥିରେ ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି ବି ଦେଇପାରିବେ। ମୁଁ ଏତେ ଗୁଡ଼େ ଦେଉନି, କାହିଁକିନା ମାଛର ଫ୍ଲେଭର ବି ଟିକେ ଆସିବା ଦରକାର ଆଉ କୋବିର ବି ଆସିବା ଦରକାର। ତାହେଲେ ହିଁ ଆମ ଟେଷ୍ଟ ହେବ, ତରକାରୀଟା ଆମକୁ ଭଲ ଲାଗିବ। ଆପଣ ଦେଖନ୍ତୁ ପିଆଜ ନାଲି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଏଠି ଗୋଟେ ବଡ଼ ଟମାଟୋ ଦେଇଦେବି। ପିଆଜ ସାଙ୍ଗରେ ଆମେ ଟମାଟୋକୁ ଭଲ ଭାବରେ ଭାଜିଦେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଏଥିରେ ମସଲା ଦେଇଦେବା। ଦେଖେଇ ଦେଉଛି ମସଲାରେ ମୁଁ କ'ଣ କ'ଣ ପକାଇଛି। ମସଲାରେ ମୁଁ ଏଥିରେ ଶୁଖିଲା ଲଙ୍କା ପକାଇଛି, 3ଟା ଶୁଖିଲା ଲଙ୍କା ପକାଇଛି, ଆଉ ରସୁଣ ଗୋଟେ ବୁଦା ପକାଇଛି, 1 ଇଞ୍ଚ ଅଦା ପକାଇଛି, ୟା ଦେହରେ ଗୋଟେ ଧନିଆ, ଗୋଟା ଧନିଆ ପକାଇଛି 1 ବଡ଼ ଚାମଚ, ଆଉ ଜିରା 1/2 ଚାମଚ, ଗୋଟା ଜିରା। ଏଇସବୁର ଗୋଟେ ପେଷ୍ଟ ବନେଇଛି। ୟାକୁ ଆମେ ଟମାଟୋ ଟିକେ ସଫ୍ଟ ହେଇଗଲେ ଆଡ଼୍ କରିଦେବା। ତ ଆପଣ ଦେଖନ୍ତୁ ଏଠି ଟମାଟୋ ଆମର ସଫ୍ଟ ହେଇଗଲାଣି। ତ ଏଥିରେ ଆମେ ଏବେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ତାପରେ ଭଲ ଭାବରେ ୟାକୁ କଷିଦେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ଅଳ୍ପ ହେଇ ଆସିଲା ବେଳକୁ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। 1/2 ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଦେବା ଆମେ। ଆଉ ଆପଣ ଚାହିଁଲେ ଏଥିରେ କାଶ୍ମୀର ରେଡ୍ ଚିଲି ବି ଦେଇପାରିବେ। ମୋତେ ଲାଗୁଛି ଯେହେତୁ ମୁଁ ଏଥିରେ ଲଙ୍କା ବାଟି ଦେଇଛି, ମୁଁ ଏଥିରେ ଆଉ କୌଣସି ପ୍ରକାର ଚିଲି ପାଉଡ଼ର ୟୁଜ୍ କରୁନି। ଆପଣ ଚାହିଁଲେ ଏଥିରେ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ଗାଁ ପ୍ରଣାଳୀରେ ଏଟାକୁ ବନାଉଛି, ଗାଁ ଷ୍ଟାଇଲରେ ବନାଉଛି, ଗୁଡ଼ାଏ ଆଡ଼ୁ ସାଡ଼ୁ ଲଙ୍କା କଲର୍ ଫଲର୍ ଦେବିନି, ସିମ୍ପୁଲରେ ହିଁ କରିବି। ଦେଖନ୍ତୁ ଏଠି ମୁଁ କୋବି ଆଉ ଆଳୁକୁ ଭଲ ଭାବରେ ଧୋଇକି ରଖିଦେଇଛି। କୋବିକୁ ପତଳା ପତଳା କରିକି କାଟି ଦେଇଛି, ଆଉ ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇକି କାଟି ଦେଇଛି। ଆଉ ଏସବୁକୁ ମୁଁ ଭଲ ଭାବରେ ଧୋଇକିରି ଛାଣିକି ରଖିଦେଇଛି। ଯେମିତି ଆମର ମସଲା ରେଡ଼ି ହେଇଯିବ, ତ କୋବି ଆଳୁକୁ ମୁଁ ତା ଦେହରେ ପକାଇଦେବି। ଆପଣ ଚାହିଁଲେ କୋବି ଆଳୁକୁ ଭାଜିକିରି ବି କରିପାରିବେ, ନଚେତ୍ ତ ମସଲା ସାଙ୍ଗରେ ଭଲ ଭାବରେ ତାକୁ କଷିକିରି ବି କରିପାରିବେ। ଦେଖନ୍ତୁ ମସଲା ତ ଏବେ ପୁରା ଭଲ ଭାବରେ ହେଇଯାଇଛି। ତ ମୁଁ ଏଥିରେ କୋବି ଆଉ ଆଳୁକୁ ଦେଇଦେବି।
कोबी को मसला सांगे भल भाव में आम कषा धीरे धीरे करके एमती तल उपर करनबा ताकि मसला भी उपरको आसो और कोबी भी तलू जीव। यही समय या देहरे आम लुण भी देदेबा ताकि कोबी टिके सॉफ्ट भी हो आमको कषा भी भल सुविधा हम। तो देखो आपने कोबी को मुझे घोड़े दी आ कोबी पूरा कमी जाइए जिते कोबी आम कड़े देते कोबी पूरा कमी जाइए आ कोबी पानी भी बाहरी जाइए। तो फ्रेंड्स आपण मैंने वीडियो एपर्यंत देखले आपण को वीडियो केमी लगुच मत कमेंट द्वारा निश्चय जनातु। आ जो मैंने चैनल रे नुआ चैनल को एपर्यंत सब्सक्राइब करना तो चैनल को सब्सक्राइब कर दिंतु। आ जदि वीडियोटी आपण को पसंद आसुची तो वीडियो को निश्चिंत लाइक भी कर दिंतु। आपण मानक लाइक आ कमेंट मते बहुत भल लगे। आपण माने कमेंट करंतु मु कमेंट सब बेले पढ़े। आपण मानक को वीडियो देखिबार अछि आपण मते मते निश्चय जणांतु मु से सब करिया को पूरा चेष्टा करिवि। तो एही पड़ी भाबरे आमे कोबी को घोड़े कि समय रखिबा फेर कि समय खोलारे आमे कसिबा एही बड़ी भाबरे भल भाबरे कसी दबा ता द्वारा हमर कोबी आ जहाँ भी परिया पकैथिबा से सब भी सिझि जिवो। तो ये देखु कोबी आमर हो गला पानी भी मरी आसला भल भाव में कषि गला। ए चुंगुड़ी आउ रोही मछर लांज पकाउची लांज मुंड भी आप पकई ने कहीं तार बास्ना भल आसे और छिंचड़ाटा भल टेस्ट लगे। तो जदि आप पाखे से टाइम रे कला बेले चुंगुड़ी मुंड आ लांज थी तो आप पकई पारे भल बास्ना आसो। एबे आम गोलई देवा भल भाव में आपको जस्ट 2 ରୁ 3 मिनिट आम फ्लेम स्लो करी लीड देकरी रखिदबा ताकि आमर जो माछ चुंगुड़ी माछ सब सॉफ्ट हो तार सब फ्लेवर भी चल जाए। तो चलतु एबे तुम भल भाव गोलई सारे एबे आपको लीड दे दूची। तो चलतु आमर चुंगुड़ी कोबी छिंचड़ा तो हो गला। तो ये आम कि धनिया पत्र देदेबा। तो ये गैस को ऑफ कर दूची।